ଏଥର ସରପଞ୍ଚ ହେଇସାରିଲାଣି ମୁଁ ବାବାକୁ 10 ଥର ଦୌଡ଼ିକି ଆଇଲିଣି ମୋର ଟିକେ ଭତ୍ତାଟା କରିଦେବ ବୁଢ଼ା ଭତ୍ତା ଆଜି ପର୍ଯ୍ୟନ୍ତ ମୋର କରିପାରୁନି ମୋତେ ଆଜି 85 ବର୍ଷ ହେଇଗଲାଣି 60 ବର୍ଷରୁ ଭତ୍ତା ହେବା କଥା 85 ବର୍ଷ ହେଇଗଲାଣି ମୁଁ ବୁଢ଼ା ଲୋକ କେତେ ଥର ଦୌଡ଼ିକି ଆସିବି ଆ ପାଖକୁ ମଲା ଆଉ ମୋର କରିବ ମୁଁ ନିଜେ ଗାଁରେ ବସେଇ ଦେଇଛି ନିଜେ କରି ଆଣି ଟିକେ ସାଇଡରେ ବନ୍ଦ ଅଛି ଏଇଭଳିଆ ସରପଞ୍ଚ ଏମିତି ଗାଁରେ କଲେ ତମେ ରହିପାରିବନି ଏମିତି କାହାକୁ କହିବନି ବ୍ୟସ୍ତ ନାହିଁ ଏଥର ତମର ଏଇଥର ଜିତେ ଦିଅ ନିଶ୍ଚିତ ତମ ଭତ୍ତା କରିଦେବି ଆଉ ତମ ବୁଢ଼ୀ ଭତ୍ତା କରିଦେବି ସବୁ ହବ ଆମ ବୁଢ଼ୀଟାର କାନ୍ଦୁଛି ସବୁବେଳେ ଭତ୍ତାଟା ହେଇପାରୁନି ପଇସା ତ ନାହିଁ ହଇରାଣ ଦେଶରେ କେତେ ଥର ଚାଲି ଚାଲି ଆସିବି ମୋର ବ୍ୟସ୍ତ ନା ମୁଁ ଏଇଥର କରିଦେବି ଏଇଥର ଖାଲି ଜିତେ ଦିଅ ଆଉ ଥରେ ସେ ଇନଭେଷ୍ଟ ନା ହଉଛି କେତେ କହିକି ଗଲେଣି ଏଇଥରଟା କେତେ ଗଲେ ମୁଁ ମୋ କଥା କହୁଛି ମୁଁ ଜିତେବି ମୁଁ ତ ଜିତା ମୁଁ ତମକୁ ଏଇଥର ଭତ୍ତା କରିଦେବି ଆଉ ଏମିତି କହିକି ଆଇକି ପଳେଇଯିବେ ଭୋଟ ଦେଇସାରିଲା ପରେ କିଏ କୁଆଡ଼େ ଘରେ ଭିତରେ ବସିକି ଗଲା ଆଉ ତାଙ୍କୁ ମିଳିବନି କଣ୍ଟାକ୍ଟ କରିବ ମୁଁ ଫୋନ୍ କରିବ ଫୋନ୍ ଉଠେଇବି ଆମେ ବୁଢ଼ା ଲୋକ ଆଉ ଫୋନ୍ ଚଲେଇ ପାରୁଛୁ ପୁଅ ଫୋନ୍ କରିବି ଆମର ପୁଅ ତ ନାହିଁ ପୁଅ ବିଦେଶରେ ପୁଅ ତମ ଦ୍ୱାରା କାମ ନୁହଁ ମୁଁ ଯାଉଛି ମଜା ମଜା ବସ ଚା ପିଇବା ବ୍ୟବସ୍ଥା ଅଛି ମୁଁ ଆଜି ଯିବା ମୁଁ ଏବେ ନେଇକି ଯିବି ଏବେ ନେଇକି ବ୍ଲକରେ କରିକି ଆଣି ତମର କ'ଣ ସମସ୍ୟା ଅଛି ତ କରିକି ଆଣିବି ଭତ୍ତା ତମେ ଆର ମାସରେ ପାଇବ ନା ଆସିବନି ଆର ମାସରେ ତମ ଭତ୍ତା ପାଇବାଟା କାହିଁକି ମୋ କଥାଟେ ମନେ ରଖିବ ଏ ଆଗରୁ ଯୋଉ ଇଲେକ୍ସନ ହଉଛି ଭତ୍ତା ହେଇଗଲା ତମେ କଥା ମନେ ରଖିଥିବି ହଁ ମୋ ତମ ରହ ମାଉସୀ ରହ ହେଲା ତୁ ମନେ ରଖିବ ମୋ ମାଉସୀରେ ଆସିକି ହେଇଯିବ ଆର ମାସରେ ଆଉ ବର୍ଷ ରହିଲା ତମ 60 ବର୍ଷ ହେଇଯିବ ତାର ହେଇପାରୁନି ତାହେଲେ ହେଇଯିବ ବର୍ଷ ପୁରୁନି ଆଉ ତାର କେମିତି କରିବା ଆଉ ବର୍ଷ ଉପରେ ତାର ହେଇଯିବ ଯଦି କହୁଛ ତମ କରିଦିଅ ଆଉ ଭୋଟଟା ତମକୁ ଦେବି ନିଶ୍ଚିତ ଚାଲ ଏଇଭଳି ଚା କପି ଆଣିଲେ ଚା କପି ତମ ପାଇଁ ଗୋଟେ ଆଜି ବହୁତ ଦୂର ଆଇଛନ୍ତି ଚାଟା ପିନ୍ଧି ଯିବ